ନା ପ୍ରଥମେ କହିବି, ଆତଙ୍କିତ ହେବାର ଜିନିଷ କିଛି ନାହିଁ। ବର୍ତ୍ତମାନ ଆମେ ଏଇ ପରିପ୍ରେକ୍ଷୀରେ ଦେଖୁଛେ, ଯେମିତି ଚୀନରେ ଯେହେତୁ ଏଇ ଭେରିଏଣ୍ଟଟି ବହୁତ ଭାବରେ ବଢ଼ିଛି, ସେଇଟାକୁ ଆମେ ନଜରରେ ରଖୁଛେ ଯେ ଆମ ଓଡ଼ିଶାରେ ଗୋଟିଏ ଚିହ୍ନଟ ହେଲା। କିନ୍ତୁ ଆପଣମାନେ, ଆମେ କାଲି ଯେତେବେଳେ ଖବର ପାଇଲୁ, ସେଇଟା ଆଗରୁ ବି ନୋଟିଫାଏ ହେଇଥିଲା, ସେପ୍ଟେମ୍ବର 30 ତାରିଖରେ ଏଇ ବ୍ୟକ୍ତିଙ୍କର ଚିହ୍ନଟ କରାଯାଇଥିଲା ଗୋଟେ ସ୍ୱାବ। ସେଇ ସ୍ୱାବ୍ଟି ଏଇ ଭେରିଏଣ୍ଟ ଯେଉଁଟା କହୁଛନ୍ତି ଆପଣ B7 ଭେରିଏଣ୍ଟ, ସେଇ ଭେରିଏଣ୍ଟ ସାଙ୍ଗରେ ସମତୁଲ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। ଦୁଇ ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣଙ୍କ କେଉଁଠି ହସ୍ପିଟାଲାଇଜେସନ୍ ହୋଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖାନଥିଲା, ଆଉ ତାପରେ ଆମର ଏଠି ଆମର ଜିନୋମିକ୍ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଏଣ୍ଟ ପାଇନାହୁଁ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ଭେରିଏଣ୍ଟ ଆସୁଛି, ଏଇ ଭେରିଏଣ୍ଟକୁ ଆମେ ଗୋଟେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ମଣିଷ ଯେମିତି ଚରିତ୍ର ବଦଳାଏ, ଏ ଭେରିଏଣ୍ଟ ହେଉଛି ଭାଇରସର ଗୋଟେ ଚରିତ୍ର ବଦଳାଇବାର ଗୋଟେ ରୂପ। ତେଣୁ ଗୋଟିଏ ମଣିଷର ଯେମିତି ଚରିତ୍ର ଆଉ ଗୋଟେ ମଣିଷର ଚରିତ୍ର ସବୁ ଡିଫରେଣ୍ଟ ଅଛି, ଭେରିଏଣ୍ଟର ନିଶ୍ଚୟ ଭାବରେ ବ୍ୟବହାର ଡିଫରେଣ୍ଟ। ତେଣୁ ଗୋଟିଏ ଜିନିଷ ହେଲା, ବେସିକାଲି ଏମାନେ ଭାଇରସ, ଖାଲି ଏ ଯେଉଁ B7 ନୂଆ ମଝିରେ ଯେତେବେଳେ ମାର୍କ କରିଥିବେ, ଗୋଟେ XBB ଭେରିଏଣ୍ଟ ଆସିଥିଲା, ଯେଉଁଟାକି ବହୁତ ଭୀଷଣ ଭାବରେ ଆକ୍ରାନ୍ତ କରିଥିଲା ଅନ୍ୟାନ୍ୟ ଦେଶକୁ। ସେତେବେଳେ ଆମର ଅଳ୍ପ ସଂଖ୍ୟାରେ ହେଇଥିଲା ଭାରତବର୍ଷରେ, ଆମେ ସେ ଭେରିଏଣ୍ଟ ପାଇନଥିଲୁ। ତେଣୁ ଆମେ ଗୋଟେ ଭାବିବା ଭୁଲ ଯେ ଗୋଟିଏ ଭେରିଏଣ୍ଟ ଯଦି ସବୁଆଡ଼େ ହେଉଛି, ସେଇ ଭେରିଏଣ୍ଟ ସବୁଆଡ଼େ ହେବ। ଆଉ ଗୋଟିଏ ଜିନିଷ କହିବି, ଯେତେବେଳେ ଚାଇନାରେ ମଝିରେ ଆମର ଯେତେବେଳେ ଡିକ୍ଲାଇନ୍ ହେଉଥିଲା, ଚାଇନାରେ ଯେତେବେଳେ ଗୋଟେ ପ୍ରପାଗେସନ୍ ହେଇକରି ସର୍ଜ ହେଇଥିଲା, ସେତେବେଳେ ଆମେ ସୁରକ୍ଷିତ ଥିଲେ। ବର୍ତ୍ତମାନ ବି କାଲି ଦେଖିବେ, ବିଶେଷଜ୍ଞମାନେ କହିଛନ୍ତି ଏଇ ଯେଉଁ ଭେରିଏଣ୍ଟର ଇଫେକ୍ଟ ଆମର ଚାଇନାରେ ରହୁଛି ବୋଲି ଏଠି ରହିବ ସେ କିଛି କାରଣ ନାହିଁ। ଏଇ ଭେରିଏଣ୍ଟରେ ସମସ୍ତେ କହୁଛନ୍ତି ଯେ ଆର ଇମ୍ୟୁନୋ ଏସ୍କେପ୍ ଜିନିଷ ବା ଇମ୍ୟୁନିଟି ଯେଉଁଟା ଅଛି, ତାକୁ ଅତିକ୍ରମ କରିବାର ଦକ୍ଷତା ଟିକିଏ ବେଶୀ ଅଛି। କିନ୍ତୁ ତା ଭିତରେ ବି ଆମକୁ ଦେଖିବାକୁ ପଡ଼ିବ, ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଭଲ, ଆମର ଇମ୍ୟୁନାଇଜେସନ୍ ପରେ ଆଣ୍ଟିବଡି ଫର୍ମେସନ୍ ଭଲ, ଆମର ପ୍ରୋଟେକ୍ସନ୍ କ୍ୟାପାସିଟି ଭଲ, ଆମେ ପର୍ସିଷ୍ଟାଣ୍ଟଲି ଆମର ପଜିଟିଭିଟି ରେଟ୍ କମ୍ ଅଛି। ଯଦି ବା ପଜିଟିଭିଟି ରେଟ୍ ଯେଉଁଠି ଆସୁଛି, ସେଠି ଫାଟାଲିଟି ନାହିଁ, ହସ୍ପିଟାଲାଇଜେସନ୍ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ଯେହେତୁ ବେସିକ୍ ଚରିତ୍ର ହେଲା ଏଇଟା ହେଉଛି ଟ୍ରାନ୍ସମିସେବିଲିଟି ହାଇ ଅଛି, ତେଣୁ ଆମେ ନିଜକୁ ନିଜେ ପ୍ରୋଟେକ୍ସନ୍ ନେବା। ମୁଁ ଏଇଥିରେ ଅନୁରୋଧ କରିବି ସମସ୍ତଙ୍କୁ ନିଜକୁ ପ୍ରୋଟେକ୍ସନ୍ ନେବା ପାଇଁ। କାଲି ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଭାରତର କହିଛନ୍ତି ଯେ ନିଜର ପ୍ରୋଟେକ୍ସନ୍ ସବୁଠୁ ବେଷ୍ଟ ପ୍ରୋଟେକ୍ସନ୍, ଗହଳିକି ଯାଆନ୍ତୁ ନାହିଁ, ଯେଉଁଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡ଼ିଟି ଅଛି, ଡାଇବେଟିସ୍ ହେଉ, ହାଇପରଟେନସନ୍ ହେଉ, ଅନ୍ୟାନ୍ୟ କୌଣସି ରୋଗ ଅଛି, ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ। ଆମେ ଯଦି ଦେଖିବା ଚାଇନାରେ ଦେଖିବା, ବୁଷ୍ଟର ନେବା ଲୋକଙ୍କ ସଂଖ୍ୟା 58% ହେଲେ ଆମର 80%ରୁ ଉପରେ ଅଛି, ତେଣୁ ଆମେ ପ୍ରୋଟେକ୍ଟେଡ଼ ଅଛେ। ଆମେ ଯଦି ନିଜକୁ କମ୍ୟୁନିଟି ତରଫରୁ ଏଇ ଆୱାରନେସ୍ଟା ରହିବ, ଆମର ଦ୍ୱିତୀୟ ଜିନିଷ ହେଲା ଆମର ସର୍ଭେଲାନ୍ସ। ଆମର ସର୍ଭେଲାନ୍ସ ହେଲା ଆମେ ଛାଣିବୁ, ଯେଉଁଠି ଦେଖିଲୁ ଆମେ ଯେମିତି ଅଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଯେଉଁ ବ୍ୟବସ୍ଥା କରିବା କଥା ସରକାର ତା ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି, ସେ ବ୍ୟବସ୍ଥା କରିବେ। ତେଣୁ ଅଯଥା ଆତଙ୍କିତ ହେବାର କାରଣ କିଛି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଯେଉଁ ଶଙ୍କାଟା ଅଛି, ଶଙ୍କାକୁ ବାହାର କରନ୍ତୁ, ନିଜକୁ ପ୍ରୋଟେକ୍ସନରେ ରଖନ୍ତୁ, ନିଜ ଫ୍ୟାମିଲିକୁ ବି ପ୍ରୋଟେକ୍ସନରେ ରଖନ୍ତୁ। ଆପଣଙ୍କର ଯେତେବେଳେ ଆମର, ମୁଁ କହିଲି ଗୋଟିଏ ଜିନିଷ ଯେ ଯେଉଁ ବ୍ୟକ୍ତିଙ୍କର ଚିହ୍ନଟ ହେଇଥିଲା, ତାଙ୍କର ଫର୍ଦର ହସ୍ପିଟାଲାଇଜେସନ୍ ଫାଟାଲିଟି ଉପରେ ମୁଁ ଆପଣଙ୍କୁ କହିଦେଲି। ତେଣୁ ଆମର ସର୍ଭେଲାନ୍ସର ପାର୍ଟ ହେଲା, ଯଦି ସିମ୍ପ୍ଟୋମେଟିକ୍ ଅଛନ୍ତି ଆମେ ଟ୍ରାକିଂ କରିବୁ, ସେଇ ବ୍ୟବସ୍ଥା ସର୍ଭେଲାନ୍ସରେ ଅନ୍ତର୍ଗତ ହେଇକରି ହେଇଛି ହେବ। ବର୍ତ୍ତମାନ ବି ଆଗକୁ ଆମର ଏଇ ସର୍ଭେଲାନ୍ସଟା ଜାରି ରହିବ। ନା, ରାଜ୍ୟ ସରକାର, ମୁଁ କହିଲି, କାଲି ବି କହିଥିଲି, ରାଜ୍ୟ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଆମର ସର୍ଭେଲାନ୍ସ ଜାରି ରଖିଛୁ। ଆମେ ପଜିଟିଭିଟି ହାଇ ପାଇନାହୁଁ, ଆମର ସର୍ଭେଲାନ୍ସ ଜାରି ରହିବ। ଆମେ ଯାହା ଦେଉଛୁ, ପରାମର୍ଶ ଦେଉଛୁ କମ୍ୟୁନିଟିକୁ, ସେମାନେ ସେଇଟା ମାନନ୍ତୁ। ଆମର ବିଭାଗ ତରଫରୁ, ଆମର ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଆ ଉପରେ ଅଛି,
जेकोसी व्यवस्था अनुसार भारत सरकार गाइडलाइन अनुसार आमर लोकाल रिक्वायरमेंट अनुसार जहाँ पदक्षेप नवा कथा सर्विलांस आमर नि काली देखु आम गोटे सिस्टम रे काम करुचे काली भारत सरकार पक्षर समस्त को अनुरोध कराए आम कौन करवा कथा कम्युनिटी कौन करवा कथा आमर हेल्थ डिपार्टमेंट बा सिस्टम कौन करवा कथा तेणु से परवर्ती एडभाइजरी निर्देश न आसला पर्यटन आम जब से करवा आम निश्चय आमको प्रोटेक्शन में रखे सेटा तो गोटे धाड़ी आसीगला का मुख्य मान स्वास्थ्य मंत्री कहते आम भी कौ अजथा गहली करवा ना जदि गहली होमें प्रोटेक्शन नवा निजर जदि सिम्टम्स अच्छी मोर जदि आज सिम्टम्स रोचे मुझे टेस्ट करी निजक बाहर अड़ अलग कर रखी जमी मो तरफ आउ कई जन आक्रांत हम ना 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 टेस्टिंगटा शुणु टेस्टिंग मान नुह यहाँ गोटे आसीगला बोले आम समस्त टेस्टिंग करदे दैट इज ए गाइडलाइन ऑफ आईसीएमआर से ही गाइडलाइन अनुसार जहाँ टेस्टिंग हवा कथा आमर से टेस्टिंग बजाय रही बा से जो टेस्टिंग परिमाप बढ़े दरकार पड़े आम निश्चय अधिका टेस्टिंग कर निश्चय बैठक सदावे रहे आपने देखी प्रथम द्वितीय तृतीय चतुर्थ जो लहर हो सरकार तीक्ष्ण नजर रही आमर बैठक बस आम समस्त कनसल्टेसन नबू जोटा भल हम आम राज्य में